2024 ସାଧାରଣ ନିର୍ବାଚନ ପାଇଁ ବିଜୁ ଜନତା ଦଳ 15ଟି ଲୋକସଭା ଆସନ ଓ 72ଟି ବିଧାନସଭା ଆସନ ପାଇଁ ଟିକେଟ୍ ଘୋଷଣା କରିଥିବା ବେଳେ ବିଜେପି 8ଟି ଲୋକସଭା ଆସନ ଘୋଷଣା କରିଛି। କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ଲୋକସଭା କିମ୍ବା ବିଧାନସଭା ପାଇଁ ଟିକେଟ୍ ଘୋଷଣା କରିନଥିବା ଜଣାପଡ଼ିଛି। ବିଜୁ ଜନତା ଦଳ ନୟାଗଡ଼ ଜିଲ୍ଲାର ରଣପୁର, ଦଶପଲ୍ଲା ଓ ନୟାଗଡ଼ର 3ଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କଟକ ଲୋକସଭା ଆସନ ସହିତ କଟକ ଲୋକସଭା ଅନ୍ତର୍ଗତ ସମସ୍ତ ବିଧାନସଭା ଆସନ ଘୋଷଣା କରିଥିବା ସମୟରେ ଖଣ୍ଡପଡ଼ା ବିଧାନସଭା ଟିକେଟ୍ ପାଇଁ କୌଣସି ପ୍ରାର୍ଥୀଙ୍କ ନାମ ଘୋଷଣା କରିନଥିବାରୁ ଖଣ୍ଡପଡ଼ା ରାଜନୀତିରେ ଉଷ୍ମତା ବଢ଼ିଯାଇଛି। ବିଜୁ ଜନତା ଦଳର ଟିକେଟ୍ ପାଇଁ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ଅନେକ ଆଶାୟୀ ପ୍ରାର୍ଥୀ ରହିଥିବା ବେଳେ ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ଗୟାଧର ପରିଡ଼ା ଟିକେଟ୍ ଦୌଡ଼ରେ ସବୁଠୁ ଆଗରେ ଥିବା ଚର୍ଚ୍ଚା ଜୋର ଧରିଛି। ସେହିପରି ବିଜେପି ଦଳରେ ମଧ୍ୟ ଟିକେଟ୍ ଆଶାୟୀଙ୍କ ସଂଖ୍ୟା କିଛି କମ୍ ନଥିବା ସମୟରେ ନୂତନ କରି ଦଳରେ ଯୋଗ ଦେଇଥିବା ଦୁଷ୍ମନ୍ତ ସ୍ୱାଇଁ ଟିକେଟ୍ ପାଇଁ କସରତ କରୁଥିବା ବେଳେ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡା ଟିକେଟ୍ ଦୌଡ଼ରେ ଆଗରେ ଥିବା ସୂଚନା ମିଳିଛି। ଖଣ୍ଡପଡ଼ାରେ କଂଗ୍ରେସର ସେହିଭଳି କିଛି ଦବଦବା ଦେଖିବାକୁ ମିଳୁନଥିଲେ ମଧ୍ୟ ଗତ ସାଧାରଣ ନିର୍ବାଚନ ଅପେକ୍ଷା ବେଶ୍ କିଛି ଭଲ ହେବ ବୋଲି ଖବର ମିଳୁଛି। ରାଜ୍ୟ ରାଜନୀତିରେ ପ୍ରତ୍ୟେକ ସାଧାରଣ ନିର୍ବାଚନରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଏକ ଗୁରୁ ଦାୟିତ୍ୱ ବହନ କରୁଥିବା ବେଳେ ଗୟାଧରଙ୍କ ପାଇଁ ବିଜୁ ଜନତା ଦଳ ଲଗାତାର ଭାବେ ବିଜୟୀ ହୋଇ ଆସୁଛି। ଗତ ସାଧାରଣ ନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାରେ ସର୍ବାଧିକ ଭୋଟରେ ବିଜୟୀ ହେବାର ରେକର୍ଡ ମଧ୍ୟ ସୃଷ୍ଟି କରିଥିଲା। କିନ୍ତୁ ଏଥର ବିଜୁ ଜନତା ଦଳ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ୍ ଦେବାରେ ତ୍ରୁଟି କଲେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ହାତକୁ ଯେ ଚାଲି ନଯିବ, ଏଥିରେ ସନ୍ଦେହ ନାହିଁ। Bureau report, 24x7 Odisha.